ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଏହି ଭିଡ଼ିଓଟି ହେଉଛି ରାଷ୍ଟ୍ରୀୟ ପୋଷଣ ମାହ କାର୍ଯ୍ୟକ୍ରମ 2025ର 19 ତାରିଖର ବୈଠକର ବିବରଣୀ। ତ ଆସନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟତା 19/9/2025 ତାରିଖ ଶୁକ୍ରବାର ଦିନ ସକାଳ 10 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ରାଷ୍ଟ୍ରୀୟ ପୋଷଣ ମାହ କାର୍ଯ୍ୟକ୍ରମ 2025 ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 6 ବର୍ଷ ସମସ୍ତ ପିଲାର ବାପା, ଗର୍ଭବତୀ, ପ୍ରସୂତି, ପରିବାରର ଅନ୍ୟ ସଦସ୍ୟ, ଆଶା ଦିଦି, ଏଏନ୍ଏମ୍ ଦିଦି, ୱାର୍ଡ଼ ମେମ୍ବର, ଏସ୍ଏଚ୍ଜି ସଭ୍ୟା, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଆଜିର ବିଷୟବସ୍ତୁ ଥିଲା ପୁରୁଷଙ୍କ ଭୂମିକା। ଏ ବିଷୟବସ୍ତୁ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ ଥିଲା। ତ ପ୍ରଥମଟି ଥିଲା ପିତାଙ୍କ ନେତୃତ୍ୱରେ ପରିପୂରକ ଖାଦ୍ୟ ରେସିପି ପ୍ରତିଯୋଗିତା। ଦ୍ୱିତୀୟଟି ଥିଲା ପୁଷ୍ଟି ସାଧନ ଉପରେ ପିତାଙ୍କ ନେତୃତ୍ୱରେ ଗୋଷ୍ଠୀ ସଂକଳ୍ପ। ଶିଶୁଙ୍କ ପୋଷଣ କେବଳ ମାଆଙ୍କ ଦାୟିତ୍ୱ ନୁହେଁ, ପିତାଙ୍କ ସକ୍ରିୟ ସହଭାଗିତା ବିନା ସୁସ୍ଥ ଓ ସନ୍ତୁଳିତ ପାରିବାରିକ ପରିବେଶ, ଜୀବନଶୈଳୀ ଓ ସମୁଦାୟର ପୋଷଣୀୟ ଅଭିବୃଦ୍ଧିକୁ ଜୋରଦାର କରିବା ପାଇଁ ଏହି ରାଷ୍ଟ୍ରୀୟ ପୋଷଣ ମାସ ଅବସରରେ ପିତାଙ୍କୁ କେନ୍ଦ୍ର ସ୍ଥାନ ରଖି ଦୁଇଟି ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଗଲା। ପ୍ରଥମଟି ଥିଲା ପିତାଙ୍କ ନେତୃତ୍ୱରେ ପରିପୂରକ ଖାଦ୍ୟ ରେସିପି ପ୍ରତିଯୋଗିତା। ପିତାଙ୍କୁ ପ୍ରୋତ୍ସାହିତ କରାଗଲା ଯେ ସେମାନେ ସ୍ୱୟଂ ଶିଶୁଙ୍କ ପାଇଁ ପୋଷଣଯୁକ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ସ୍ଥାନୀୟ ଉପଲବ୍ଧ ମୁଗ, ଡାଲି, ଶାଗ, ଅଣ୍ଡା, ମାଛ ବ୍ୟବହାର କରି ସହଜ ଓ ପୋଷଣଯୁକ୍ତ ରେସିପି ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ପିତାଙ୍କୁ ପୋଷଣଯୁକ୍ତ ଖାଦ୍ୟର ଦୈନିକ ପ୍ରୟୋଜନୀୟତା ଓ ସ୍ୱାସ୍ଥ୍ୟକାରତା ବିଷୟରେ ସଚେତନ କରାଗଲା। ପ୍ରତିଯୋଗିତାରେ ପିତାଙ୍କ ସହଭାଗିତା ଶିଶୁଙ୍କ ସୁସ୍ଥତା ବୋଲି ମୁଖ୍ୟ ସନ୍ଦେଶ ପ୍ରସାରିତ ହେଲା। ଦ୍ୱିତୀୟରେ ହେଉଛି ପୁଷ୍ଟି ସାଧନ ଉପରେ ପିତାଙ୍କ ନେତୃତ୍ୱରେ ଗୋଷ୍ଠୀ ସଂକଳ୍ପ। ପିତାମାନେ ଏକତ୍ର ହୋଇ ସାମୂହିକ ପୋଷଣ ଶପଥ ନେଲେ। ଶପଥରେ ସମ୍ମିଳିତ ହେଲା ଶିଶୁଙ୍କୁ ଠିକ୍ ସମୟରେ ପୋଷଣଯୁକ୍ତ ଖାଦ୍ୟ ଦେବା, ଗର୍ଭବତୀ ଓ ପ୍ରସୂତି ମାଆଙ୍କୁ ପୋଷଣରେ ସହଯୋଗ କରିବା, ପରିବାରରେ ତେଲ ଓ ଚିନି କମ୍ କରିବା, ପୋଷଣୀୟ ଖାଦ୍ୟକୁ ପ୍ରଥମ ପସନ୍ଦ କରିବା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିତାଙ୍କୁ କେବଳ ଦର୍ଶକ ଭାବେ ନୁହେଁ, ବରଂ ସଚେତନ ପୋଷଣୀୟ ଅଭିଯାନର ସହଭାଗୀ ଭାବେ ଗଢ଼ି ତୋଳାଗଲା। ପିତାଙ୍କ ଦ୍ୱାରା ପ୍ରସ୍ତୁତ ପରିପୂରକ ଖାଦ୍ୟ ଓ ସାମୂହିକ ଶପଥ ଦ୍ୱାରା ଗ୍ରାମରେ ନୂଆ ପୋଷଣୀୟ ସନ୍ଦେଶ ପ୍ରସାର କରାଗଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମ ଶେଷ କରାଗଲା।